जय हिंद आपण प्लस टू फास्ट चयन माने प्रथम चयन आसी सारी आपण को कॉलेज देखि नियंतु से अनुसार आपण डाउनलोड इंटिमेशन कर पारिबे। ठीक अछि। तो मु आपण ऑफिशियल वेबसाइट देखौची SAMS मास ओडिशा .gov.in ओपन कर देबे। डिस्क्रिप्शन में लिंक अछि। ओपन गला आपको एपरि इंटरफेस देखा दिबो। एठी देखंतु लिखा है नुआ जो लिखा है उच्च माध्यमिक विद्यालय प्लस टू आपण चयन स्थिति जानतु। आपण चयन स्थिति जानतु ऊपर क्लिक कले ଆପଣଙ୍କୁ ଏଇପରି ଗୋଟେ ଇଣ୍ଟରଫେସ ଦେଖାଯିବ। ଏଠି ଆପଣଙ୍କୁ କଣ କରିବେ ନା ବାରକୋଡ ନମ୍ବର ଯୋଉଟା ଆପଣ ଇଣ୍ଟରଭ୍ୟୁ ଲେଟର ଯୋଉଟା ଫର୍ମ ପକେଇଲା ବେଳେ ଆପଣଙ୍କ କପି ଆପଣଙ୍କ ଥିବ CFA ଫର୍ମରେ ହେଲା କମନ ଆପ୍ଲିକେସନ ଫର୍ମରେ ଆପଣଙ୍କ ଥିବ ଏଇ ବାରକୋଡ କୁ ଆପଣ ଯୋଉ ବାରକୋଡ ଉପରେ ଯୋଉ ନମ୍ବରଟା ଅଛି ସେ ନମ୍ବରଟାକୁ କପି କରିବେ ହେଲା। କପି କରିକି କିମ୍ବା ଟାଇପ କରିକି ଏଠି ଫିଲଅପ କରିବେ ବାରକୋଡ ନମ୍ବର ଜାଗାରେ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେବେ। ରେଜିଷ୍ଟ୍ରେସନ ନମ୍ବର ମୋବାଇଲ ନମ୍ବର ଦେଲା ପରେ କ୍ୟାପଚା ଫିଲ୍ କରିକି ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଦେଖାଯିବ ଆପଣ କୋଉ କଲେଜ ସିଲେକ୍ସନ ହେଇଛି। ତାପରେ ଆପଣ ଏଠି ଡାଉନଲୋଡ ଇଣ୍ଟିମେସନ ଉପରେ କ୍ଲିକ୍ କଲେ OTP ଯିବ। OTP ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଯଦି ଏପରି ଲଗ୍ଇନ୍ ହଉନାହିଁ ତାହେଲେ ଆପଣ କଣ କରିବେ ନା କ୍ୟାଣ୍ଡିଡେଟ ଲଗ୍ଇନ୍ ଯୋଉ ଅଛି କ୍ୟାଣ୍ଡିଡେଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଆପଣଙ୍କ ମୋବାଇଲ ନମ୍ବର ପାସୱାର୍ଡ ଦେଇକି କ୍ୟାପଚା ଫିଲ୍ କରିକି ଲଗ୍ଇନ୍ କରିବେ। ଯଦି ପାସୱାର୍ଡ ମନେ ନାହିଁ ତାହେଲେ ଫରଗଟ୍ ପାସୱାର୍ଡ କରିପାରନ୍ତି। ଲଗ୍ଇନ୍ କଲା ପରେ ଆପଣଙ୍କ ଏଇପରି ଇଣ୍ଟରଫେସ ଦେଖାଯିବ। ଏଠି ଆପଣ ଇଣ୍ଟିମେସନ ଲେଟର ଥିବ ସିଏ ବି ପ୍ରିଣ୍ଟ ଥିବ। ଇଣ୍ଟିମେସନ ଲେଟର ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଦେଖେଇଦେବ ଆପଣ ଯୋଉ କଲେଜ ସିଲେକ୍ସନ ହେଇଛି ସେଠି ଆପଣ ଦେଖେଇଲା ପରେ ଆପଣ କଣ କରିବେ ନା ଡାଉନଲୋଡ ଇଣ୍ଟିମେସନ ଲେଟର ଉପରେ କ୍ଲିକ୍ କରିବେ। ଡାଉନଲୋଡ ଲେଟର ଉପରେ କ୍ଲିକ୍ କଲା ପରେ ଏବେ ଆଉ ପେମେଣ୍ଟ ଦେବାକୁ ପଡୁନି। ଗଭର୍ଣ୍ଣମେଣ୍ଟ କଲେଜ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ କଲେଜରେ ପେମେଣ୍ଟ ଦେବାକୁ ପଡୁନି ହେଲା। କେବଳ ପ୍ରାଇଭେଟ କଲେଜରେ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡିବ। ଗଭର୍ଣ୍ଣମେଣ୍ଟ ଏଡେଡ କଲେଜ ଯୋଉଟା ଅଛି କିମ୍ବା ଗଭର୍ଣ୍ଣମେଣ୍ଟ କଲେଜ ସେ ସବୁରେ ପେମେଣ୍ଟ ନାହିଁ। ତ ସରକାର କହିଛି ତ ଏଥିରେ ଆପଣଙ୍କୁ ଦେଖନ୍ତୁ କିଛି ପେମେଣ୍ଟ ଦେଖୁନି। ତ ଡାଉନଲୋଡ ଇଣ୍ଟିମେସନଟା ହେଇଗଲା। ତାପରେ ଆପଣ ଏଠି ପ୍ରିଣ୍ଟ ଯୋଉ ଅଛି ଚିହ୍ନଟା ଆ ଉପରେ କ୍ଲିକ୍ କଲା ପରେ ପ୍ରିଣ୍ଟ କରିକି ସେଭ୍ କରିଦେବେ। ସେଭ୍ ଆଜ୍ PDF କରିଦେବେ। ଏଟାକୁ ପ୍ରିଣ୍ଟ କରିକି ନେବେ। ଆଉ କମନ ଆପ୍ଲିକେସନ ଫର୍ମ ବି ଆପଣ ପ୍ରିଣ୍ଟ କରି ନେବେ। ଯଦି ଆପଣ ହଜିଯାଇଛି ତାହେଲେ ଆଉଥରେ ମଧ୍ୟ ଆପଣ ଡାଉନଲୋଡ କରିପାରିବେ। ଏଠି କ୍ଲିକ୍ କରିକି କମନ ଆପ୍ଲିକେସନ ଫର୍ମଟା କଣ ଏଠି ଆପଣ ପ୍ରିଣ୍ଟ କରିପାରିବେ। ତ ଏଇ ଦିଟା ଡକୁମେଣ୍ଟ ଦରକାର। ଆପଣ ଯୋଉ ଡେଟ୍ ଦେଇଛି ଆଡମିସନ ଡେଟ୍ ସେଇ ଡେଟରେ ଆପଣ ଡକୁମେଣ୍ଟ ସହିତ ଓରିଜିନାଲ ଡକୁମେଣ୍ଟ ଫଟୋ ସବୁ ନେଇକି କଲେଜରେ ଆପଣ ଭେରିଫିକେସନ କରାଇ ନେବେ ବା ଆଡମିସନ କରାଇ ନେବେ। ତ ଆଉ ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ନିଶ୍ଚୟ ଜଣାନ୍ତୁ। এই ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଥ୍ୟାଙ୍କ୍ସ ଫର ୱାଚିଂ। ଜୟ ହିନ୍ଦ।